ଅଧିକାର ସାବ୍ୟସ୍ତ କରିବା ପାଇଁ ଶିକ୍ଷା ହିଁ ମାଧ୍ୟମ। ଶିକ୍ଷାନୁଷ୍ଠାନ ଅନେକଙ୍କୁ ଉଚିତ ମାର୍ଗରେ ଯିବା ସହ ଜୀବନର ସଫଳତା ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରେରଣା ଯୋଗାଇଥାଏ। ଗୁଣାତ୍ମକ ଶିକ୍ଷାଦାନ ଓ ପରୀକ୍ଷା ଫଳ ଦୃଷ୍ଟିରୁ ବିବେଚନା କଲେ ଛାତ୍ରଛାତ୍ରୀ ଜିଲ୍ଲା ତଥା ରାଜ୍ୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିପାରୁଛନ୍ତି ବୋଲି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବ୍ରହ୍ମବର୍ତ୍ତା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟ ଓ ବ୍ରହ୍ମବର୍ତ୍ତା ଡିଗ୍ରୀ ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ଅତିଥିମାନେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ବ୍ରହ୍ମବର୍ତ୍ତା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ପୁଷ୍ଟିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଉ, ପରିବିଧାୟିକା ସୁନନ୍ଦା ଦାସ, ସାମାଜିକ କର୍ମୀ ରୀନା ରାଉତରାୟ ଏବଂ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଅତିଥିମାନେ ଦୁଇ ମହାବିଦ୍ୟାଳୟରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଓ ଶିକ୍ଷାକର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସାହିତ୍ୟିକ ଏବଂ ସାମାଜିକ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛି। ବହୁତ ଖୁସି ଲାଗୁଛି ଯେ ଏଇ ମହାବିଦ୍ୟାଳୟ ଆମର ବରୀ ଅଞ୍ଚଳର ସବୁଠାରୁ ଭଲ ମହାବିଦ୍ୟାଳୟ। ଏଠି 500-600 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏଇ ହେଉଛି ଗୋଟିଏ ହିନ୍ଦୁ ମୁସଲମାନ ଭାଇଚାରାର ପଞ୍ଚାୟତ ଆଉ ଭାଇଚାରାର କଲେଜ। ଏଠି ଛାତ୍ରଛାତ୍ରୀମାନେ ନିଜର ଭାଇ ଭଉଣୀ ଭଳି ସେମାନେ ସମ୍ପର୍କ ରଖିକି ଚଳୁଛନ୍ତି। ଆଉ ଏଇ ମହାବିଦ୍ୟାଳୟରେ ରେଜଲ୍ଟ ମଧ୍ୟ ବହୁତ ଭଲ ହେଉଛି। ବହୁତ ପ୍ରତିଭା ପିଲା ପ୍ରତିବର୍ଷ ଏଇ ବିଦ୍ୟାଳୟରୁ ବାହାରୁଛନ୍ତି। ତେଣୁ ଏଇ ମହାବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷ ଅଧ୍ୟାପକମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଯେ ସେ ଶିକ୍ଷାକୁ ଗୁରୁତ୍ୱ ଦେଇ ଏ ମହାବିଦ୍ୟାଳୟକୁ ଆଜି ଏତେ ବାଟ ଆଗକୁ ନେଇପାରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମହାବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଆମ ନିକଟରେ ଉପସ୍ଥିତ ଥିଲେ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ମହୋଦୟା, ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟା ଏବଂ ସମାଜସେବୀ ପରିବେଶବିତ୍ ଶ୍ରୀମତୀ ରୀନା ରାଉତରାୟ। ସେମାନଙ୍କୁ ପାଇ ଆଜି ମହାବିଦ୍ୟାଳୟ ଗର୍ବ ଗୌରବାନ୍ୱିତ ହୋଇଛି। ଏବଂ ଯେଉଁ ପିଲାମାନେ ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଛନ୍ତି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ନିହିତ ଥିଲା। ସେମାନଙ୍କୁ ପୁରସ୍କୃତ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ବିଶେଷ ସଫଳ ହୋଇଛି ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଥିବାରୁ ମୁଁ ମହାବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।